हेलो हाय नमस्कार वेलकम बैक माय चैनल पुणी आसी गली मो आउट ऑफ ब्लॉक रे तो बहुत सकाळ उठि थिलु हमें एक्चुअली मो मेडिकल जिबार अछे मो टिके स्किन प्रॉब्लम अछे जगह सब हला चलत जा देखा कौन हो कौन ना मुझे जाऊँ मो सहित मो धन भी जाऊँ आ सांगसाथी तो देखा मुझे छाट तोर मोर भी चल पड़े आउ समे वीडियो को फास्ट लास्ट पर्यटन देखो कई वीडियो भी स्किप करूँ पाखे थी बेल आइकन को प्रेस करूँ और सब्सक्राइब भी करूँ सब उल्टा पल्टा कर दिल्ली तो मैनेज करदे है ना ओके चलते भिड कितना समय लगो जो अब अब बस भी ना ना उड़ भी जो आओ घरे से ही बुने ये ठीक ना है इनकी इनकी बॉक्स पर कौन है ये लोग कहाँ से आते हैं ये एसी खाली एसी मारो एसी मारो लैपटॉप है लैपटॉप लैपटॉप ये पूरे दम वो पैसा नहीं जीवा बरफ चल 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 धन धन कह लोक मरी जाए वीडियो बन ल मो धन मोबाइल केते कष्ट करछु देखंतु लाइन पूरा सैड अछि लंबे कि पूरा ला सेपटे त थिला हमे जाइथिलु बट एते सारा लोक छै हमे पळे आसिलु ओइ मुठिया बे काई ना छिडाई देख लाइन देख लाइन हमें से तो उल्टे से लाइन नहीं थी अच्छे से बुले दे काम पर टिकट कर दिया हमें देख के दे और बोले वीडियो दे बे मोबाइल चार्ज नहीं मो मोबाइल टिकट आई नहीं हाँ साजिब साजिब ना टिकट ना ये लोग को मानने सब जो साइड रे बसी ना जिसे नेटवर्क भीतर गैप गैप रे बसी तापर आउ टे लंबी जो तू एटी ठिया तु से ठिया हो ठिया सेपटे जाइले मो चिन्ना थी एत लोक देखिए सियाड़े गली नहीं था लोक लोक हौ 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 टिकेट मिलीगला आमको समय ठिया डेढ़ घंटा के गोटे घंटा नु डेढ़ घंटा है जो मैं सब छ नंबर मेडिकल आसब तक सब आगुरी कंटाक्ट कर रखी थोड़ा टिकेट करने जहाँ को रखीद देखापी जहाँ को रखीद ओके आम जाऊँ भितर को तथा जाम बहुत अच्छे तथा बहुत जाम अच्छे कौन है तुम अरे ये टी नुह एल ई डी लगे
ଯେ ତା ଦେହରେ କିଏ ଗୋଟେ ଆକ୍ଟିଂ କରୁଛି ତ ଓହୋ ଆମେ ଜାଣିନଥିଲୁ ଆମେ ଆରି ଭିତରକୁ ଯିବୁ ହେଲା ତ ଏପଟେ ତ ଛାଡ଼ ଆଉ କ'ଣ ଭୋକ ଲାଗିଲାଣି ଜ୍ଞାନ ହଁ ଯିବା ଯିବା ଭିତରକୁ ଯିବା ଏଇଟା ହେଲା ଆମର 6 ମେଡ଼ିକାଲ ହେଲା ଯେତେବେଳେ ତୁ ଆସିଥିଲୁ ଥରେ ମିଛ କଥା କାଇଁ କହୁନୁ ଆସିଥିଲୁ ତୁ ଆସିଥିଲୁ ବା ତୁ ମୋତେ କହୁନଥିଲୁ ମୁଁ ତ 6 ପଢ଼ିଥିଲି ତମେ 6 ନା ପୁରୀ ମେଡ଼ିକାଲ ଆଗରେ ଦେଖିବା କେତେ ବଡ ଲାଇନ ଅଛି ଆକ୍ଚୁଆଲି ଏଠି ବହୁତ ସାରା ଲୋକ ହୋଇଛନ୍ତି ଆମେ ଖାଲି ଜଗିଛୁ କୋଉଠି କଣ ପଡିବ ଏଠି ତ ଆସିବ ଏମିତିରେ କଣ କହୁଛ ଝିଅ ଜୋରେ ଭିଡ଼ିଓ ଦେଖନ୍ତି ଭଲ ଲାଗୁଛି ତ ହାଏ କହିଦିଅ ଆମ ସବସ୍କ୍ରାଇବର ମାନଙ୍କୁ ହାଏ କହିଦିଅ ହାଏ କହିଦିଅ ଆରେ ହାଏ କହ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ୱେଟ କରିବା ଦେଖିବା କେତେ ସମୟ ଲାଗୁଛି ଫାଇନାଲି ଆମର ନମ୍ବର ପଡ଼ିଲା ଏତେ ସମୟ ବସି ବସି ଭିତରକୁ ଯାଇଛନ୍ତି ମୋ ଧନ ମେଡ଼ିକାଲ ମାନେ ଏତେ ସମୟ ପରେ ଡକ୍ଟରଙ୍କୁ ଦେଖେଇଲୁ ଘୋଡ଼ା ସୁଧା ବି ଶୁଦ୍ଧିଲା ମୋତେ ଡକ୍ଟର ହେଲା କ'ଣ ପାଇଁ ଶୁଦ୍ଧିଲା ତୁମେ ଜାଣିବ ଶୁଦ୍ଧିଲା ହେଲା ଆଉ ଗୋଟେ ମେଡ଼ିସିନ ଖାଲି ଲେଖିଦେଇଛି ମୁଁ ଭାବୁଛି ଲାଇନ୍ରେ ଠିଆ ହେଇକି ନେବି ନା ନାଇଁ ପଳେଇବି କ'ଣ କରିବା ମାନେ ପଳେଇବା ନା ନାଇଁ ନେବା କି ମେଡ଼ିସିନ ସେ ତ ମୋତେ ଡାଇରେକ୍ଟ ମନା କରିଦେଲା ସେମିତି ଶୁଦ୍ଧିକି ଭୋଗେଇଦେଲା ଖାଇବା ପିଇବା ଠିକ୍ ରଖିବନି ଏମିତି ପ୍ରୋବ୍ଲେମ୍ ହେଲେ କାହା କ'ଣ ଦେବ ଦୋଷ ଦେବ ହଉ ଚାଲ ନା ବାହାରକୁ ଯିବା ମେଡ଼ିସିନ ଆଡ଼କୁ କେତେ ଲୋକରେ ୟାର ଆଉ ପୁଣି ଠିଆ ହବ ଲାଇନ ପଳେଇବା ନା ପଳେଇବା ଭଲ ହେଇଯିବ ଲୋକର ଦେଖିବି ମୁଣ୍ଡ କମା ହେଇଯାଉଛି ପୁରା ଏପଟେ ବି ଲୋକ ଆମେ ଆସିଲେ ଏଇପଟେ ଠିଆ ହେଇଥାନ୍ତି ବହୁତ ଛାଡ଼ ଆମେ ଗାଡ଼ି ଆଣିଛି ତାହେଲେ ଗାଡ଼ି ଆଣିଛ ହେଲା ଠିଆ ହେଇଥା କ'ଣ ହେଇଯାଉଛି କାହିଁ ଚାଲୁଛି ତତେ କିଏ କହିଛି ଚାଲିବା ପାଇଁ ହଉ ଯିବା ମେଡ଼ିସିନ ଆଣିଲିନି ଚାଲ ଯିବା କ'ଣ ଖାଇଦେବା ଖାଇଦେଇ ଘରକୁ ଯିବା ହେଲା ବେକାର ଆସିକି ଲାଭ ନାହିଁ ଚୁଡ଼ା କର ହେଲା କ'ଣ ସାମାନ୍ୟ ଗୋଟେ ବିରିୟାନୀ ପାଇଁ ଆମେ ବୁଲୁ କେତେ ବାଟ ବିରିୟାନୀ ପାଇଁ ପାଉନୁ ବରା ଭୁନି ଖାଇଦେ ବରା ଭୁନି ଏତେ ବୁଲି ବୁଲି ବିରିୟାନୀ ମିଳିଲାନି ବିରିୟାନୀ ମିଳିଲାନି ଜଳଖିଆ ଖାଇବ ଜଳଖିଆ କ'ଣ ଖାଇବ ଖାଲି ଗିଳି ଯାଉଛି ଖାଲି ଗିଳି ଯାଉଛି ପୁରୀ ଡାଲମା ଉପ ନନା ନନା ବିରିୟାନୀ ନନା ବିରିୟାନୀ କୁଆଡ଼େ ହେଲା
ଆଉ ଖାଇଦେ ଖାଇଦେ ଯିବା ମୋର ବହୁତ ଟାୟାର୍ଡ ଲାଗିଲାଣି ଆଉ ବୁଲି ହବ ଖା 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 ଜଲ୍ଦି ଖା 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 ଯା ହଉ ଏତେ ସମୟ ପରେ ଆସି ପୁଣି ଘରକୁ ସେ କେଡ଼ିକି ଟିକେ ହେଲା ବାଙ୍ଗେରୀ ଏଇଟା ବାଙ୍ଗେରୀ ଓହୋ ପାତାଲି କି ଗରମ ସିଝିଗଲାଣି ପୁରା ମୁହଁ କେମ ଓଲୋ ସିଙ୍ଗାଣି ବାହାରିଲା ନାକରୁ ବାହାରିବ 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 ସବୁ ବାହାରିବ ଓହୋ ରୁଟି ଫୁଟି କେମିତି ଖାଇଦେଉଛି ବେ ହଉ ଓକେ ରହିଲୁ ତାଡ଼ା ଜଲ୍ଦି ଜଲ୍ଦି ଯାଆନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ ରହିଲୁ ଦେଖା ହେବ ନେକ୍ସଟ ବ୍ଲକ୍ରେ ଆଉ ସବୁ ସବସ୍କ୍ରାଇବ୍ କରିକି ଯିବେ ହେଲା ଯିବେ ଓକେ ଟାଟା ଦେଖା ହେବ ସେକେଣ୍ଡ ବ୍ଲକ୍ରେ ଆମ ନେକ୍ସଟ ବ୍ଲକ୍ରେ